ବୀର ରାଣା ପ୍ରତାପକୁ ଭାବବିହ୍ୱଳ ବିଦାୟ। ସାରା ଦେଶ ଜଣାଇଛି ସୈନିକଙ୍କୁ ସଲାମ। ଜନ୍ମ ମାଟିରେ ଓଡ଼ିଆ ପୁଅ ଶହୀଦ ରାଣା ପ୍ରତାପ ଦାସଙ୍କ ପାର୍ଥିବ ଶରୀରକୁ ଶେଷ ବିଦାୟ। ବାୟୁସେନାର ସ୍ୱତନ୍ତ୍ର ବିମାନରେ ଦିନ 12:45 ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଥିଲା ପାର୍ଥିବ ଶରୀର। ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ଶ୍ରଦ୍ଧାଞ୍ଜଳି ପାଇଁ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା, ଡିଜିପି, ସ୍ଥଳ ଓ ବାୟୁସେନାର ଅଧିକାରୀ ଓ ବିଶିଷ୍ଟ ବ୍ୟକ୍ତି। बॉडी आई है तो उनको भी काफ़ी दुख हुआ है और उन्होंने अपनी यहाँ आकर लोगों ने एक तरह से अपने आप को भावभीनी श्रद्धांजलि दी उनकी। राणा प्रताप दास आज देश जाति माँ माटी आज शहीद होती। विधायक दल भारतीय जनता पार्टी श्रद्धांजलि ज्ञापन करेत्र कर्तव्य संपादन समय सुप्रीम सैक्रिफाइस କରିଥିବାରୁ ଆମେ ଆମର UPD ଭୁବନେଶ୍ୱର ଯେଉଁ ପୋଲିସ ବାହିନୀ ଅଛି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲୁ, ତାଙ୍କ ପାଇଁ ଗର୍ବିତ ଅନୁଭବ କଲୁ ଏବଂ ତାଙ୍କ ପରିବାର ପ୍ରତି ଆମର ସମବେଦନା ଜଣାଇଲୁ। ସେ ଓଡ଼ିଶା ପାଇଁ ଏକ ଗର୍ବର ଅଧ୍ୟାୟ ସୃଷ୍ଟି କରିଛନ୍ତି। ଏଇ ଯେଉଁ ଦେଶପ୍ରେମର ଗାଥା ସିଏ ଗାନ କଲେ ତାଙ୍କ ଆତ୍ମା ଚିରଦିନ ପାଇଁ ଅମର ରହିବ। ପ୍ରତ୍ୟେକ ଓଡ଼ିଶାବାସୀ କ'ଣ ପ୍ରତ୍ୟେକ ଭାରତବାସୀଙ୍କ ହୃଦୟରେ ଲିପିବଦ୍ଧ ହୋଇ ରହିବ। ତାଙ୍କର ଆମେ ଏଇ ଅମର ଆତ୍ମା ପ୍ରତି ଆମେ ସମସ୍ତେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ବିମାନ ବନ୍ଦରରୁ ଜନ୍ମମାଟି ତାଳଚେର କୃଷ୍ଣଚନ୍ଦ୍ରପୁର ଅଭିମୁଖେ ବାହାରିଥିଲା ରାଣା ପ୍ରତାପଙ୍କ ପାର୍ଥିବ ଶରୀର। ଗାଁରେ ଥିଲା ଶୋକାକୁଳ ପରିବେଶ, କିନ୍ତୁ ଅପେକ୍ଷା ଥିଲା ନିଜ ବୀର ପୁଅର ଶେଷ ଦର୍ଶନ ପାଇଁ। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହୋଇଥିଲା ଶେଷକୃତ୍ୟ। 2017 ଯେଉଁଠାରେ ରାଣା ପ୍ରତାପଙ୍କ ବିବାହ ଭୋଜି ହୋଇଥିଲା ସେଠାରେ ହିଁ ଅସ୍ଥାୟୀ ଶ୍ମଶାନ କରାଯାଇ ଦିଆଯାଇଥିଲା ଶେଷ ବିଦାୟ। ବିପିନ ରାୱତ CDS ମୁଖ୍ୟ, ତିନି ବାହିନୀର ମୁଖ୍ୟ, ତାଙ୍କର ସୁରକ୍ଷାକର୍ମୀ ଭାବରେ କାମ କରିଥିଲେ। ତେଣୁ ରାଣା ପ୍ରତାପଙ୍କ ପ୍ରତି ଯେତେ ସହାନୁଭୂତି ଯେତେ ଶ୍ରଦ୍ଧା ଦେଲେ ମଧ୍ୟ କମ୍ ପଡ଼ିବ। ଆମ ତାଳଚେର କଣ୍ଡାଳ ପଞ୍ଚାୟତର ଗର୍ବ ଏବଂ ସାରା ଭାରତ ଯାହାକୁ ଆଜି ଝୁରୁଛି, ଓଡ଼ିଶା ମାଟି ଯାହାକୁ ଝୁରୁଛି, ସେ ଆଜି ଆମ ଗାଁର ପୁଅ, ଆମ ତାଳଚେରର ପୁଅ, ଆଜି ଆମେ ଏଠି ଶ୍ରଦ୍ଧାଞ୍ଜଳି ଦେଉଛୁ, ଆମେ ଗର୍ବିତ। ତାଳଚେରର ଶ୍ରୀବତ୍ସ ଦାସଙ୍କ ପୁଅ ରାଣା ପ୍ରତାପ ଦାସ 12 ଧରି ଜୁନିୟର ୱାରେଣ୍ଟ ଅଫିସର ଭାବେ ଦେଶ ସେବା କରୁଥିଲେ। 3 ତଳେ ତାଙ୍କର ବିବାହ ହୋଇଥିଲା, ତାଙ୍କର ବର୍ଷକର ପୁଅ ମଧ୍ୟ ରହିଛି। ଗତ ବୁଧବାର କୁନୁରରେ CDS ବିପିନ ରାୱତଙ୍କୁ ନେଇ ଯାଉଥିବା ଚପର କ୍ରାଶ ହୋଇଥିଲା। ହେଲିକପ୍ଟରରେ ବିପିନ ରାୱତଙ୍କ ସହ ତାଙ୍କ ପତ୍ନୀ ଓ ଅନ୍ୟ ସେନା ଅଧିକାରୀ ଥିଲେ। ସେମାନଙ୍କ ମଧ୍ୟରେ ଥିଲେ ଓଡ଼ିଆ ପୁଅ ରାଣା ପ୍ରତାପ ଦାସ। ଭୁବନେଶ୍ୱରରୁ ରୋଶନ ରଥ, ଅନୁଗୁଳରୁ ସନ୍ତୋଷ ସେନା ଓ ତପନ ଦାସଙ୍କ ରିପୋର୍ଟ, ଅର୍କସ ନ୍ୟୁଜ୍।